ପିଲାମାନେ ଆସ ଆମେ ଆଜି କୃଦନ୍ତ ପ୍ରତ୍ୟୟ ବିଷୟରେ ଜାଣିବା। ଆମେ ଅନେକ ପରୀକ୍ଷାରେ ବିଏଡ୍ ଏଣ୍ଟ୍ରାନ୍ସ ସିଟିଇଟି ପ୍ରତ୍ୟେକ ଏଣ୍ଟ୍ରାନ୍ସ ମାନଙ୍କରେ ବିଭିନ୍ନ ପ୍ରକାର ଗ୍ରାମାର ପାଇଥାଉ। ସେଗୁଡ଼ାକ ମଧ୍ୟରୁ କୃଦନ୍ତ ପ୍ରତ୍ୟୟ ଗୋଟିଏ। ତେଣୁ ଆସ ସେ ବିଷୟରେ ଭଲ ଭାବରେ ଜାଣିବା। ଯେହେତୁ ଆଗକୁ ଆମର ଓଟିଟି ଏକ୍ଜାମ ବି ଅଛି, ଏସବୁ ସେଥିରୁ ଗୋଟେ ଅଧେ ପଢ଼ିବାର ଚାନ୍ସ ରହୁଛି। ପିଲାମାନେ ତାହେଲେ ବୁଝି ରଖ ଏଟାକୁ। ଧାତୁର ପରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ବିଶେଷ୍ୟ ଓ ବିଶେଷଣ ପଦ ଗଠନ କରାଯାଏ। ଏହି ପଦ ଯୋଗରେ ଗଠିତ ପଦକୁ କୃଦନ୍ତ ପଦ କୁହାଯାଏ। ତାହେଲେ ଏଇଠାରେ 1 ନମ୍ବର ଅପ୍ରତ୍ୟୟ ମିଶିଲେ କ'ଣ ହେଉଛି? ହସ୍ ଯୋଗ ଅ ସମାନ ହସ, ବୋଲ ଯୋଗ ଅ ସମାନ ବୋଲ, ଖେଳ ଯୋଗ ଅ ସମାନ ଖେଳ, ମାଳ ଯୋଗ ଅ ସମାନ ମାଡ଼। ଏଇଟା ଆମର ଅପ୍ରତ୍ୟୟ ମିଶିଛି। ନମ୍ବର 2ରେ ଆ ପ୍ରତ୍ୟୟ। ଖେଳ ଯୋଗ ଆ ସମାନ ଖେଳା, ତଳ ଯୋଗ ଆ ସମାନ ତଳା, ଦେଖ ଯୋଗ ଆ ସମାନ ଦେଖା, ପଢ଼ ଯୋଗ ଆ ସମାନ ପଢ଼ା। ନମ୍ବର 3 ଅଣ ପ୍ରତ୍ୟୟ। ମାର ଯୋଗ ଅଣ ସମାନ ମାରଣ, ମାଗ ଯୋଗ ଅଣ ସମାନ ମାଗଣ, ହର ଯୋଗ ଅଣ ସମାନ ହରଣ, ଗଡ଼ ଯୋଗ ଅ ସମାନ ଗଢ଼ଣ। ନମ୍ବର 4 ଅଣା ପ୍ରତ୍ୟୟ। ଦେଖ ଯୋଗ ଅଣା ସମାନ ଦେଖଣା, ମାଜ ଯୋଗ ଅଣା ସମାନ ମାଜଣା, ଘଟ ଯୋଗ ଅଣା ସମାନ ଘଟଣା, ଖେଳ ଯୋଗ ଅଣା ସମାନ ଖେଳଣା। ସେମିତି 5 ନମ୍ବରରେ ଅଣି ପ୍ରତ୍ୟୟ। ଲଟ ଯୋଗ ଅଣି ସମାନ ଲୋଟଣି, ରହ ଯୋଗ ଅଣି ସମାନ ରହଣି, ସହ ଯୋଗ ଅଣି ସମାନ ସହଣି, ଖଟ ଯୋଗ ଅଣି ସମାନ ଖଟଣି। ନମ୍ବର 6 ଆଣ ପ୍ରତ୍ୟୟ। ଉଠ ଯୋଗ ଆଣ ସମାନ ଉଠାଣ, ବସ ଯୋଗ ଆଣ ସମାନ ବସାଣ, ମିଶ ଯୋଗ ଆଣ ସମାନ ମିଶାଣ, ଲଗ ଯୋଗ ଆଣ ସମାନ ଲଗାଣ। ଆଣି ପ୍ରତ୍ୟୟ। ଗଳ ଯୋଗ ଆଣି ସମାନ ଗଳାଣି, ଚାହ ଯୋଗ ଆଣି ସମାନ ଚାହାଣି, ଉଠ ଯୋଗ ଆଣି ସମାନ ଉଠାଣି। ବର୍ତ୍ତମାନ ଇ ପ୍ରତ୍ୟୟ। ଚାଲ ଯୋଗ ଇ ସମାନ ଚାଲି, ରଡ଼ ଯୋଗ ଇ ସମାନ ରଡ଼ି, ବଡ଼ ଯୋଗ ଇ ସମାନ ବଢ଼ି। ନମ୍ବର 9 ଉଣି ପ୍ରତ୍ୟୟ। ମାଗ ଯୋଗ ଉଣି ସମାନ ମାଗୁଣି, ରାନ୍ଧ ଯୋଗ ଉଣି ସମାନ ରାନ୍ଧୁଣି, ମାଗ ଯୋଗ ଉଣି ସମାନ ମାଗୁଣି, ଢାଙ୍କ ଯୋଗ ଉଣି ସମାନ ଢାଙ୍କୁଣି। ବର୍ତ୍ତମାନ ଉଣା ପ୍ରତ୍ୟୟ। ଗା ଯୁକ୍ତ ଉଣା ସମାନ ଗାଉଣା, ପା ଯୁକ୍ତ ଉଣା ସମାନ ପାଉଣା। ବର୍ତ୍ତମାନ ଏଣି ପ୍ରତ୍ୟୟ। ଜାଳ ଯୁକ୍ତ ଏଣି ସମାନ ଜାଳେଣି, କାଠ ଯୁକ୍ତ ଏଣି ସମାନ କାଟେଣି। ସେମିତି ବର୍ତ୍ତମାନ ଉଆ ପ୍ରତ୍ୟୟ। ପଢ଼ ଯୁକ୍ତ ଉଆ ସମାନ ପଢ଼ୁଆ, ଧାର ଯୁକ୍ତ ଉଆ ସମାନ ଧାରୁଆ। ଉଆଡ଼ ପ୍ରତ୍ୟୟରେ ରକ ଯୁକ୍ତ ଉଆଡ଼ ସମାନ ରଖୁଆଳ। ଅନ୍ତା ପ୍ରତ୍ୟୟରେ ଜି ଯୁକ୍ତ ଅନ୍ତା ସମାନ ଜିଅନ୍ତା, ଉଡ଼ ଯୁକ୍ତ ଅନ୍ତା ସମାନ ଉଡ଼ନ୍ତା। ଅନ୍ତେ ପ୍ରତ୍ୟୟରେ ପଢ଼ ଯୁକ୍ତ ଅନ୍ତି ସମାନ ପଢ଼ନ୍ତି। ହେଲା। ନମ୍ବର 16ରେ ଆଳି ପ୍ରତ୍ୟୟ। ଖେଳ ଯୁକ୍ତ ଆଳି ସମାନ ଖେଳାଳି, ବିକ ଯୁକ୍ତ ଆଳି ସମାନ ବିକାଳି।